ପାଣିପାଗକୁ ନେଇ ଆସିଲା ବର୍ତ୍ତମାନ ସମୟରେ କିଛି ବଡ଼ ଖବର। ଏପଟେ ନବରଙ୍ଗପୁରଠାରେ କାଶ୍ମୀରର ଭ୍ରମ, ବରଫର ଚାଦର ଭର୍ତ୍ତି ହୋଇଗଲା ପୁରା ଅଞ୍ଚଳ। ସଦର ମହକୁମା ଅଞ୍ଚଳରେ ପୂଜାରୀଗୁଡ଼ା ପଞ୍ଚାୟତର 7 ଗାଁରେ କାଳବୈଶାଖୀ ବର୍ଷା ସହିତ ପ୍ରବଳ କୁଆପଥର ମାଡ଼ ଯୋଗୁଁ ଭୀଷଣ କ୍ଷୟକ୍ଷତି ହୋଇଛି। ଅନେକ ଘରର ଛପର କ୍ଷତିଗ୍ରସ୍ତ ହୋଇଥିବା ବେଳେ 15 ଅଧିକ ଗଛ ଏବଂ ବହୁ ଗୁଡ଼ିଏ ବିଦ୍ୟୁତ ଖୁଣ୍ଟ ମଧ୍ୟ ଓଲଟି ପଡ଼ିଛି। ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଅନେକଙ୍କୁ କୋଡ଼ି କୋଦାଳ ଧରି ଘରୁ ଓ ରାସ୍ତାରେ ବରଫ ସଫା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଚାଷ ଜମିରେ ବି ବରଫ ଜମି ରହିଥିବାରୁ ଫସଲ ମଧ୍ୟ ନଷ୍ଟ ହେବାର ଆଶଙ୍କା ଉପୁଜିଛି। ଆହୁରି 4-5 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। ଏହି ସମୟରେ ପବନର ବେଗ 40-50 ରହିବ। ଆଜି ଉପକୂଳ ଜିଲ୍ଲା ତଥା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ସହ କୁଆପଥର ବର୍ଷା ଦେଖିବାକୁ ମିଳିବ। ଏହି ସମୟରେ ପବନର ବେଗ 40-50 ବେଗରେ ରହିବ। ଆସନ୍ତାକାଲି ମଧ୍ୟ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 26 ପଶ୍ଚିମ ଝଡ଼ ସକ୍ରିୟ ହେବ, ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଓ ପବନ ହେବ। ଏହି ସମୟରେ ପବନର ବେଗ 40-50 ରହିବ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ 27 ବର୍ଷାର ପରିମାଣ ବଢ଼ିବ। 27 ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତଥା କୁଆପଥର ବର୍ଷା ହେବ। 28 ଉପକୂଳ ଓଡ଼ିଶାରେ ବର୍ଷା ହେବ। ଆଗାମୀ 4-5 ପର୍ଯ୍ୟନ୍ତ ତାପମାତ୍ରାରେ ପରିବର୍ତ୍ତନ ଆସିବ ନାହିଁ। 28 ପରେ ତାପମାତ୍ରାରେ ପୁଣି ବୃଦ୍ଧି ପାଇବ। ଏ ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ ଓ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତା 24 ମଧ୍ୟରେ 11 ଜିଲ୍ଲା କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଞ୍ଜାମ, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ବାକି ଜିଲ୍ଲାଗୁଡ଼ିକରେ ଯାହାକି ସାମାନ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଆଲର୍ଟ କରାଯାଇଛି। ଗତ 24 ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ବିଶେଷ କରି କୋରାପୁଟରେ ସର୍ବାଧିକ 36 ବର୍ଷା ରେକର୍ଡ କରାଯାଇଛି। ସେପଟେ ଭଦ୍ରକ ଜିଲ୍ଲାର ରାଣୀତାଲଠାରେ କାଳବୈଶାଖୀ ବର୍ଷା ସାଙ୍ଗକୁ ସର୍ବାଧିକ ପବନର ବେଗ 60-70 ରେକର୍ଡ କରାଯାଇଛି।